ତମ ଯତ୍ନ ପାଇଁ ମୁଁ କାମ ତାକୁ ପରମିଶନ ଦେଇ ଶୀଘ୍ର କାନ୍ତ ଆଲୋଚନା କଥା ମୁଁ କବାଟଟା ବନ୍ଦ କରିଦଉଛି କେତେବେଳେ ରାତି ପାଇଯିବ ଜଣା ପଡିବନି ନିଜ ସ୍ତ୍ରୀକୁ କାନ୍ତା ବିଷୟ ପଠେଇବ ତ ଖରାପ ଲାଗୁନି ଆରେ ଲାଜ ଲାଗୁନି ତମକୁ ଲାଜ କାହିଁ ଲାଗିବ ହେଲେ ଭାଇ ଜୁହାର ଜୟ ଶୁଣିଲେ ଜୟ ଜଗନ୍ନାଥ ଆପଣଙ୍କର ଫେଭରେଟ୍ ଯାତ୍ରା ସୂର୍ଯ୍ୟ ମନ୍ଦିର ଯେଉଁ ଜବରଦସ୍ତ ସିନ୍ ଅଛି ଭିଡ଼ିଓକୁ ପୁରା ଲାଷ୍ଟ ଦେଖିବେ ଚାଲୁ ଭିଡ଼ିଓ ଷ୍ଟାର୍ଟ କରୁ ସବୁବେଳେ ଜଣକ ନାଁରେ ସିନ୍ଦୁର ପିନ୍ଧି ଲାଭ କଣ ସେଇ ନାଁରେ ସେଇ ନାଁରେ କେତେ ସିନ୍ଦୁର ପିନ୍ଧିବ ଏବେ ମୋ ନାଁରେ ସିନ୍ଦୁର ପିନ୍ଧୁ ନାଣିଛି ରାଜବଧୂ କହୁଛି ଅନେକ ଦିନ ହେଲା ଦେହ ଟାପରେ ମୋର ଲୋକ ଥିଲା କାଇଁ ସୁଯୋଗ କହୁଥିଲି କୋଉଦିନ ମୋତେ ଏକୁଟିଆ ମିଳିବ ଆଜି ଆଉଟ୍ ହାଉସ୍ ଭିତରେ ମୋତେ ଏକୁଟିଆ ମିଳିଛ ମାନେ ମୁଁ ତମକୁ ଜମା ଛାଡ଼ିବିନି ତମେ ସେ ରଜ ପୁଅ ଭୋଗ ତ ମୋ ଦେହକୁ ନେଇଛି ବାହାଘର ଏତେ ଦିନ ହେଇଗଲା କିଛି ତ ହେଲାନି ଆସୁନ ମୋ ବିଛଣା ରୂପିଲା ନେଇଯିବ ମନ କଣ ବୁଝିବ ରାଣୀ ମା ଆଜି ଇଚ୍ଛା ହେଇଛି ମାନେ ମୁଁ ରାଜା ଘରର କଞ୍ଚ ମାଂସ ଖାଇବି ମାନେ ମୁଁ କଞ୍ଚା ମାଂସ ଖାଇବି କେତେବେଳେ ରାତି ପାଇଯିବ ଜଣା ପଡିବନି ନିଜ ସ୍ତ୍ରୀକୁ କାନ୍ତା ବିଷୟ ପଠେଇବ ତ ଖରାପ ଲାଗୁନି ଆରେ ଲାଜ ଲାଗୁନି ତମକୁ ଲାଜ କାହିଁ ଲାଗିବ ମୁଁ କଣ ଝିଅ ପିଲା ତମ ଯତ୍ନ ପାଇଁ ମୁଁ କାନ୍ତାକୁ ପରମିଶନ ଦେଇ ଶୀଘ୍ର କାନ୍ତା ବିଛଣ କଥା ମୁଁ କବାଟଟା ବନ୍ଦ କରିଦଉଛି କେତେବେଳେ ରାତି ପାଇଯିବ ଜଣା ପଡିବନି ନିଜ ସ୍ତ୍ରୀକୁ କାନ୍ତା ବିଷୟ ପଠେଇବ ତ ଖରାପ ଲାଗୁନି ଆରେ ଲାଜ ଲାଗୁନି ତମକୁ ଲାଜ କାହିଁ ଲାଗିବ ମୁଁ କଣ ଝିଅ ପିଲା ଲାଜ ଲାଗିବ ମୁଁ ମାନୁଛି ତମର ଲସ୍ ହବ କିନ୍ତୁ ଗେଲୁ ମୁଁ ତ ଲାଭରେ ରହିବି ନା ସବୁ ତମ
ଉପସ୍ଥିତ ଅସୁଧ୍ୟ ବହୁ ତମେ ତମେ ଲାଭବାସ କରୁଛ ଆରେ କିଏ ଲାଭରେ ରହିବ ତମେ ମୁଁ ଗୋଟେ ଉତ୍ତରାଧିକାରୀ ପାଇବି କିଛି ବି ରେଜଲ୍ଟ ମିଳିଲାନି ସମସ୍ତେ ସେଇ ଗୋଟାଏ କଥା କହିଲେ ମୁଁ କେବେ ଜୀବନରେ ବାପା ହେଇପାରିବି ହେଲେ ମୋର ତ ପିଲାଟିଏ ଦରକାର ନା ତା ନହେଲେ ରାଧାଙ୍କ ଚୌକିରେ ବସିବ କିଏ ସେଇଥିପାଇଁ ମୁଁ କାନ୍ତରାକୁ ତମ ପାଖକୁ ପଠାଇଥିଲି ଉତ୍ତରାଧିକାରୀ ଦରକାର ରାଧାଙ୍କର ଚୌକି ଦରକାର ସେଥିପାଇଁ ଦରକାର ପଡିଲେ କାନ୍ତରାକୁ ମୁଁ ମୋ ବେଡ୍ରୁମ୍କୁ ଡାକିଦେବି ଆଉ କବାଟ ବନ୍ଦ କରି ଅପେକ୍ଷା କରିବି ବାପଟା କଷିବା ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଥିବା ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନ ଚ୍ୟାନେଲ୍କେ ଆଜି ଭିଡ଼ିଓ ଖତମ କରୁଛି ଅଲଗା ଭିଡ଼ିଓ କାଲିକି ଆସିବ ସେତେବେଳେ ଖୁସି ରହୁଥିବ ଏଞ୍ଜୟ କରୁଥିବ ଜୟ ମା ଜୟ ଜଗନ୍ନାଥ।